ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବହୁତ ଅନନ୍ୟ ଉତ୍ପାଦନ ପାଇଁ ପ୍ରସିଦ୍ଧ। ଯେମିତି ଓଡ଼ିଶା ଏକ ଉପକୂଳ ରାଜ୍ୟ ପାଇଁ ମାଛ ଉତ୍ପାଦନରେ ବହୁତ ଉତ୍ପାଦନ ହୋଇଥାଏ। 2020-21 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା 8.73 ଲାଖ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ କରି ଭାରତ ଚତୁର୍ଥ ବଡ଼ ସ୍ଥାନରେ ପାଇଥିଲା। ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା ଇତ୍ୟାଦି ଉତ୍ପାଦନ କରୁଥିବା ରାଜ୍ୟ। ଗୋରସର ମଧ୍ୟ ଉତ୍ପାଦନ ହୋଇଥାଏ। ଏଠାରେ 3 ଗୁଣା ଉତ୍ପାଦନର ସହିତ 25 ଲାଖ ଟନ୍ ଗୋରସ ଉତ୍ପାଦନ ହୋଇଥାଏ। ଏଠାରେ ବଲାଙ୍ଗୀର, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଇତ୍ୟାଦି ସବୁ ଉତ୍ପାଦନ କରୁଥିବା ଜିଲ୍ଲା। ଅନୁଗୁଳ, ସୁବର୍ଣ୍ଣପୁର ଆମ୍ବ ଉତ୍ପାଦନ ପାଇଁ ଜାଣିବାକୁ ମିଳିଥାଏ ଏବଂ ରାୟଗଡ଼ା, ଦେବଗଡ଼ ତେନ୍ତୁଳି ପାଇଁ, ଝାରସୁଗୁଡ଼ା, କନ୍ଧମାଳ, ସମ୍ବଲପୁର, କୋରାପୁଟ ମସଲା ଉତ୍ପାଦନ ପାଇଁ ଜାଣିବାକୁ ମିଳିଥାଏ। ମାଲକାନଗିରି, ନୂଆପଡ଼ା ବାଜରା ପାଇଁ, ବରଗଡ଼ ତୈଳବୀଜ ପାଇଁ, ବୌଦ୍ଧର ଡାଲି ଜାତୀୟ ଉତ୍ପାଦନ ଏବଂ ପାଟଶାଢ଼ୀ ପାଇଁ, କଟକର ରୂପା ଚିଲିକା